ଆମର ଦାବି ରହିଛି, ଆମକୁ ନିଯୁକ୍ତି, ପୁନଃ ନିଯୁକ୍ତି ଆମର ଦାବି ରହିଛି। ଆମେ ଦୀର୍ଘ ବର୍ଷ କରୋନା ସମୟରୁ ଆମେ 4 5 ବର୍ଷ ହେଲା କାର୍ଯ୍ୟ କରି ଆସୁଛୁ। ହଠାତ୍ ଆକସ୍ମିକ ଭାବରେ କୌଣସି ନୋଟିସ୍ ନାହିଁ, କିଛି ନାହିଁ, ଗୋଟେ ଚିଠି ପଠାଇଦେଲେ ତୁମ ଚାକିରି ପଳେଇଲା। ଏଇଟା କ'ଣ ଏସବୁ? ବାରମ୍ବାର ଆମର ମୁଖ୍ୟ ଦାବି ହେଉଛି ଆମକୁ ନିଯୁକ୍ତି ଦରକାର, ପୁନଃ ନିଯୁକ୍ତି ଆଉ ଜବ୍ ସିକ୍ୟୁରିଟି। ଭବିଷ୍ୟତରେ ଯେପରି ଭାବରେ ଆମେ ଏମିତି ଚିଠି ଆଉ ପାଇବୁନି ଯେ ଆମର ଚାକିରି ପଳେଇଲା ବିନା କାରଣରେ। ଆମର ଜବ୍ ସିକ୍ୟୁରିଟି ମୁଖ୍ୟ ଦାବି। ସରକାର ଯଦି ନ ଶୁଣନ୍ତି, ତାହେଲେ ଆଜୀବନ ଏଇଠି ଚାଲିବ ଷ୍ଟ୍ରାଇକ୍, ସବୁ ସମୟ ପାଇଁ ଷ୍ଟ୍ରାଇକ୍ ଚାଲିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ମୁଖ୍ୟ ଦାବି ହେଲା ଆମକୁ ପୁନଃ ନିଯୁକ୍ତି ଆମର ଦାବି। ଦ୍ୱିତୀୟ ଦାବି ହେଲା ଆମକୁ ଏନ୍ଏଚ୍ଏମ୍ରେ ମର୍ଜ କରାଯାଉ। 3 ନମ୍ବର ହେଲା ଆମେ ଯେଉଁ ପୁରୁଣା ରେଟ୍ରେ ଦରମା ପାଉଥିଲୁ, ସେ ରେଟ୍ରେ ପାଇବୁ। ଯେଉଁ ଇନସେଣ୍ଟିଭ୍ କଟ୍ ବୋଲି ଗୋଟେ ନୂଆ ନୋଟିସ୍ ଆସିଛି, ତାକୁ ଆମେ ବିରୋଧ କରୁଛୁ। ଏ 3ଟି ଆମର ମୁଖ୍ୟ ଦାବି ରହିଲା। ସରକାର ନ ଶୁଣିଲେ ଷ୍ଟ୍ରାଇକ୍ ଚାଲିବ। ଷ୍ଟ୍ରାଇକ୍ କରିଥିଲେ ସିଏ ପୂର୍ବ ସରକାର, କିନ୍ତୁ ଛଟେଇ କରିନଥିଲେ ଏମିତି, ଏମାନଙ୍କ ଭଳିଆ ଛଟେଇ କରିନଥିଲେ ସିଏ। ଅଧିକାରୀ ତ କହିଥିଲେ ବୁଝିବା ବୋଲି, କରିବା ବୋଲି କହିଥିଲେ। ସେ କିଛି ଦୃଢ଼ ପଦକ୍ଷେପ କିଛି ନେଲେନି, ଯାହାଫଳରେ ଆଜି ଷ୍ଟ୍ରାଇକ୍ କରିବାକୁ ଆମେ ବାଧ୍ୟ ହେଲୁ।